ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁ ଦାନା ସାଇକ୍ଲୋନ୍ ଆସିଛି ସେ ସାଇକ୍ଲୋନ୍ ବର୍ତ୍ତମାନ ପୁରାପୁରି ଆମର ଏଇ ବାଲେଶ୍ୱର ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ଆଉ ଡାଳପତ୍ର କିଛି କିଛି ଭାଙ୍ଗି ଦେଇ ସାରିଲାଣି। ବର୍ଷା ବି ହାଲକା ହେଉଛି। ମୁଁ ବର୍ତ୍ତମାନ ଛାତ ଉପରେ ରହିଛି। ଦେଖନ୍ତୁ এই ଛାତ ଉପରେ ଦେଖନ୍ତୁ ବାଁଶ ପତ୍ର ଶାଗୁଆନ ଡାଳ ସବୁ ଭାଙ୍ଗି ଦେଇଛି। ଏଇ ଦେଖନ୍ତୁ ଆପଣଙ୍କୁ ଠିକ୍ ସେ ଦେଖା ହେବ କି ନାହିଁ। ଡାଳ ଭାଙ୍ଗି ଦେଇଛି ପୁଣି ସେଇ ଗଛ ଉପରେ ବହୁତ ବଡ଼ ଡାଳଟେ ରହିଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବର୍ତ୍ତମାନ ରହିଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଯେଉଁ ଦାନା ସାଇକ୍ଲୋନ୍ ଆସିଛି ଓଡ଼ିଶାକୁ ତ କାହାରି କିଛି କ୍ଷତି ନ କରୁ, ଦୁର୍ବଳ ହେଇଯାଉ। ରହୁଛି। ଜୟ ଜଗନ୍ନାଥ।